କୁଜଙ୍ଗ ଦୁଷ୍ମନ୍ତ ଦାସ ମୃତ୍ୟୁ ପ୍ରସଙ୍ଗରେ ହାଇକୋର୍ଟରେ ଆଉ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଗତକାଲି ଆଇନଜୀବୀ ପଦ୍ମାଳୟା ମହାପାତ୍ରଙ୍କ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିବା ବେଳେ ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଉ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ରୁଜୁ ମାମଲାରେ ଦୁଷ୍ମନ୍ତ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପାଇଁ ପ୍ରାର୍ଥନା କରାଯାଇଛି। ସିବିଆଇ କିମ୍ବା ବିଚାରପତିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତଦନ୍ତ ପାଇଁ ଆବେଦନ କରାଯାଇଛି। ଏସ୍ସିବି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ତାଙ୍କର ଗୋଡ଼ ଅଚଳ ହୋଇଥିବା ଅଭିଯୋଗ କରିବା ସହିତ ଆତ୍ମହତ୍ୟା ଉଦ୍ୟମ କରିବା ପରେ କମିଶନରେଟ୍ ପୋଲିସ ହସ୍ପିଟାଲରେ ପହଞ୍ଚାଇବାରେ ବିଳମ୍ବ କରିଥିବା ପିଟିସନରେ ଅଭିଯୋଗ କରାଯାଇଛି। ସେ ଆତ୍ମହତ୍ୟା ଉଦ୍ୟମ କରିବା ପରେ ପୋଲିସ କ୍ୟାପିଟାଲ ଥାନାରେ 2.5 ଘଣ୍ଟା ବସାଇଥିଲା ବୋଲି ମାମଲାରେ ଦର୍ଶାଯାଇଛି। ପୂର୍ବ ଚିକିତ୍ସା ସହିତ ଆତ୍ମହତ୍ୟା ଉଦ୍ୟମ ପରର ଚିକିତ୍ସା ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ପ୍ରାର୍ଥନା କରାଯାଇଛି। ଏସ୍ଆଇଟି ଗଠନ କରି ବିଚାର ବିଭାଗୀୟ ତଦନ୍ତ କିମ୍ବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଦ୍ୱାରା ତଦନ୍ତ ପାଇଁ ଆବେଦନ ହୋଇଛି। ମାମଲାରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଜଗତସିଂହପୁର ଏସ୍ପି, ଏସ୍ସିବି ଅଧୀକ୍ଷକ, କ୍ୟାପିଟାଲ ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ରିଟ୍ ପିଟିସନ ନମ୍ବର 28,866/2021 ଏକ ଜନସ୍ୱାର୍ଥ ମାମଲା ମାନ୍ୟବର ହାଇକୋର୍ଟରେ ଦାୟର କରାଗଲା। ଏଥିରେ ଆମେ ସର୍ବମୋଟ 10 ଜଣଙ୍କୁ ପକ୍ଷଭୁକ୍ତ କରିଛୁ, କେନ୍ଦ୍ର ରାଜ୍ୟ ସରକାରଙ୍କୁ। ଏଥିରେ ଆମେ ସିବିଆଇ ତଦନ୍ତ ଦାବି ସହିତ ସେହି ପରିବାରକୁ କ୍ଷତିପୂରଣ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ରାଜ୍ୟ ସରକାରଙ୍କ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ, ଏସ୍ସିବି ମେଡ଼ିକାଲ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ଜାଣିଶୁଣି ମିଳିତ ଭାବେ ମିଳିଭଗତି ଭାବେ ତାକୁ ମରେଇ ଦିଆଯାଇଛି। ଯେହେତୁ ଜାଣିଥିଲେ ସେ 12:30 ନିଜେ କହିଛନ୍ତି, ଗଣମାଧ୍ୟମକୁ ପୋଲିସକୁ ବିଷ ପାନ କରିଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଜଏନ୍ କରିକି ଆଉ ଥରେ ଡିସଚାର୍ଜ କଲେ, 2.5 ଘଣ୍ଟା ରଖିଛନ୍ତି କ୍ୟାପିଟାଲ ଥାନାରେ। ତେଣୁ ତାକୁ ଟ୍ରିଟମେଣ୍ଟ ଯଦି ପ୍ରକୃତରେ ହେଇଥାନ୍ତା ତାହେଲେ ସେ ବଞ୍ଚିଥାନ୍ତା। ଏଇ ସମୟ ପାଇଁ ଏମାନେ ଦାୟୀ, ତେଣୁ ଆମେ ସିବିଆଇ ଦ୍ୱାରା କରାଯାଉ। ଯଦି ସିବିଆଇ ନକଲେ ତାହେଲେ ଏସ୍ଆଇଟି ଫର୍ମେସନ କରି ଆମର ଆକ୍ଟିଂ ହାଇକୋର୍ଟର ଜଜ୍ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ଏକ ଏସ୍ଆଇଟି କରି ମଧ୍ୟ କରାଇବା ପାଇଁ, ଏଇଥର ସିବିଆଇ ଆର୍ ଏସ୍ଆଇଟି କରିବା ପାଇଁ ଆମେ କରିଛୁ।